ପଲିଥିନ୍ ତଳର ଗାଁ, ପଲିଥିନ୍ ତଳେ ଆଶ୍ରୟ ନେଉଛି ଜୀବନ। ପକ୍କା ଘର ଏମାନଙ୍କ ପାଇଁ ସ୍ୱପ୍ନ, ବର୍ଷ ପରେ ବର୍ଷ ବିତୁଛି କିନ୍ତୁ ବଦଳୁନି ଚିତ୍ର। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ଅନ୍ତର୍ଗତ କୋଷ୍ଠା ପଞ୍ଚାୟତ ମହୁଲି ଗାଁର। ବର୍ଷ ବର୍ଷ ଧରି ଏହି ଭଙ୍ଗା କୁଡ଼ିଆରେ ରହୁଛନ୍ତି ଏମାନେ। ସୂର୍ଯ୍ୟ ଉଇଁଲେ କୁଡ଼ିଆ ଭିତରେ ଖରା ପଡ଼ୁଛି, ଆଉ ବର୍ଷା ହେଲେ ପାଣି ଝରୁଛି। ପିଲା ଛୁଆ ଧରି ବିପଦଜନକ ଭାବେ ଏହି କୁଡ଼ିଆରେ ରହୁଛନ୍ତି ଏମାନେ। କିଛି ମିଳୁନାହିଁ କହିଲେ, ଆହୁରି RI ଅଫିସରେ କହିଲେ କିଛି ନା, ଆମେ ଦରଖାସ୍ତ ଦେଲୁ, ଦେଲାବେଳକୁ ସେ କହିଲେ କିଛି ନା, ତୁମର ତ ଇଏ ଇନକ୍ରିମେଣ୍ଟ ଜାଗାରେ ରହିଛ ଆଉ ତୁମକୁ କିଛି ମିଳିବନି। ଫାଷ୍ଟ କହିଦେଲେ, ଦେଖି ପୁଣି ଆସିଲେ, ମୁଁ ଯେଉଁ କହିଥିଲି ଆସିକିନା ଦେଖାଦେଖି କଲେ, ଫଟୋ ଫଟୋ ଉଠେଇକିନା ନେଇ ଚାଲିଗଲେ। ନେଇଗଲା ପରେ ସେ କହିଲେ, ଆସ ପଲିଥିନ୍ ନେଇଯିବ। ଯାଇ କହିଲେ, ତୁମର ତ ମିଳିବନି, ତୁମର ଇନକ୍ରିମେଣ୍ଟ ଜାଗାରେ ରହିଛ, ତୁମକୁ କିଛି ସାହାଯ୍ୟ କିଛି ମିଳିବନି, ପଲିଥିନ୍ ବି ମିଳିବନି, ଯା ପଳା ଯାଅ ଏଠୁ, RI ନାହାନ୍ତି। ଏମିତି କହିଲେ ମିଛ କଥା, ନିଜେ RI କହୁଛନ୍ତି, RI ନାହାନ୍ତି। ପଞ୍ଚାୟତକୁ ଗଲି, ପଞ୍ଚାୟତରୁ ସରପଞ୍ଚ ଆସି ଫଟୋ ଉଠେଇଲେ, PS ଆସି ଫଟୋ ଉଠେଇଲେ, ଆଉ ଛୁଆ ଧରିକି ଗଲି ବସାରେ ଭିଜି ଭିଜି, କେହି ଶୁଣିଲେନି, ଆସି ଫଟୋ ଉଠେଇ ନେଇଗଲେ। ଗୋଟେ ଜରି କିଏ ଦେଇଥିଲେ କିଏ ଫୋନିର ବେଳେ, ଆଉ ଶୁଣନି କି ଦେଖନି କି ଦେଖତେ ବି ଆସନି। ସରକାରକୁ କହିବି ଏତିକି ଅନୁରୋଧ, ଘର ଗୋଟେ ଦଉନ୍ ହେଲା, ଆଉ କିଛି ନାହିଁ, ଦୟାକରି କହୁଛି ଆମକୁ ଗୋଟେ ଘର ଦଉନ୍। ଆଉ ସରପଞ୍ଚ ତ ଦେଖିଗଲେ ଫଟୋ ଫଟା ସବୁ, RI ଆମର ଏଇଟା ଜରି ଦେଇଥିଲେ ଗୋଟେ ଆଗରୁ ସେ ଫାଇନ୍ ବେଳେ, ତାପରେ ଆଉ କିଛି ନାହିଁ, ଯେ ଆମେ ନିଜେ କିଣିଥିଲେ ଜରି, ତାପରେ ଫାଟି ଫୁଟା ଗଲା, ଯେ ପବନ ବର୍ଷାରେ ଏଗା ସବୁ ଉଡ଼ିଗଲା। ଆଗ ସରପଞ୍ଚ ସେ କିଛି ନାହିଁ, ଚାଲିଗଲେ ସେ ତାଙ୍କର ସରିଗଲା। ନୂଆ ସରପଞ୍ଚ ଏବେ ତ ଏପର୍ଯ୍ୟନ୍ତ ଦେଖା ନାହିଁ, ସେମାନେ କହିଲେ ହଁ ଘର ଆସିବ, ଏଇ ତ ଆସୁଛି ଆସୁଛି କହୁଛନ୍ତି। ଆଉ ଗାଁକୁ ମୁହଁ ମୋଡ଼ିଛି ବିକାଶ, ଗାଁକୁ ଭଲ ରାସ୍ତା ଖଣ୍ଡେ ନଥିବା ବେଳେ ପଡ଼ିନି ବିକାଶର ପାଦ ଚିହ୍ନ। ପାନୀୟ ଜଳର ସଙ୍କଟ ଏକ ପ୍ରମୁଖ ସମସ୍ୟା, ବସୁଧା ଯୋଜନାରେ ମିଳିନି ପାଣି, ବର୍ଷ ବର୍ଷ ପରେ ବି ଗ୍ରାମବାସୀଙ୍କୁ ମିଳୁନାହିଁ ଭତ୍ତା। ଭତ୍ତା ପାଇଁ ହିତାଧିକାରୀମାନେ ପଞ୍ଚାୟତ ଅଫିସରୁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ମାତ୍ର କାହାରିକୁ ମିଳୁନାହିଁ ଭତ୍ତା। ସେହିପରି ସୋଲାର ଲାଇଟ୍ର ବ୍ୟବସ୍ଥା ହୋଇଛି, ମାତ୍ର ଦୀର୍ଘ ଦିନରୁ ଏହା ଖରାପ ହୋଇ ପଡ଼ି ରହିଛି। ସରକାର ଯତ ସବୁ ଯୋଜନା ଆସୁଛନ୍ତି, ଆମର କହୁଳି ନାଗୁନି। କାଳିଆ ଯୋଜନା ପ୍ରଥମ ଥର ମୋ ସ୍ୱାମୀ ନାମ ବାହାରିଲା ଲିଷ୍ଟରେ, ଦେଖିଗଲେ ତୃତୀୟ ଥର ସମସ୍ତେ ପଇସା ପାଇଗଲେ, କିନ୍ତୁ ଆମର ପଇସା ଆସିଲାନି। ସରକାର ପାଖରେ ଏତିକି ଦାବି ରଖୁଛି ଯେ ଆମକୁ ଘର ଟିକେ ମିଳୁ, କେବଳ ପାଇଖାନା ଏତେଙ୍କୁ ପାଇଛନ୍ତି, ପାଇଖାନାକୁ ବି ଆମର ମିଳୁନି। ଯାଉଛି ଆମେ ନଟାରକୁ, କେଉଁଠି ସାପ ଅଛି କି ଅଛି ଡର ଭୟରେ ଆମେ ଯାଉଛି। ହେଉଛି ପାଇପ୍ ପାଣି ନାହିଁ ଆମର ଇଏରେ ସାହିରେ, ବହୁତ ଅସୁବିଧା ହେଉଛି ପାଇପ୍ ପାଣି ଯୋଗୁଁରୁ। ଛୁଆ ପିଲାମାନେ ଗାଧୋଇତେ ଯାଇକିରି ପୋଖରୀରେ ବୁଡ଼ି ଯାଉଛି, ଅସୁବିଧା ହେଉଛି। ସ୍କୁଲ ଯାଇତେ ବି ଅସୁବିଧା ହେଉଛି, ପାଣି ଗାଧୁଆ ପାଣି ନାହିଁ, ପିଇବା ପାଣି ନାହିଁ, ଆର୍ ଦାଣ୍ଡଟା ବି ବହୁତ ଆମର ତଳୁଆ ହେଇଛି, ଦେଖିଲାକେ ପଶି ଯାଉଛି ପାଣି, ବର୍ଷା ପାଣି ଘରରେ। 20 ବର୍ଷ ହେଲାନି ମୁଁ ଆସିକି ବାପ ଘରେ ରହିଛେ, ଭତ୍ତା ନାହିଁ କିଛି ନାହିଁ, ଗୋଟେ ପୁଅ 20 ବର୍ଷ ହେଲାନି, ଆଉ ବହୁତ ସମସ୍ୟାରେ ରହିଛେ। ନା କାର୍ଡ଼ ଗୋଟେ ହେଇପାରୁଛି, ନା ଘର ଗୋଟେ ଏତେ ଦିନ ହେଲାନି ପଡ଼ି ରହିଛେ ଭାଙ୍ଗା କୁଡ଼ିଆରେ, 20 ବର୍ଷ ହେଇଗଲାନି। ହଁ, 2-3 ଥର କରିସାରିଲେଣି, ଭତ୍ତା ଆସିଲା ତାପରେ ସେ ପଞ୍ଚାୟତରୁ ଘୁରିଗଲା। ଅନ୍ଧାରୀ ମୂଲକର ଗାଁ, କେବେ ପଡ଼ିବ ବିକାଶର ପାଦ ଚିହ୍ନ? ଗ୍ରାମାଞ୍ଚଳର ବିକାଶ ପାଇଁ ମାଳମାଳ ଯୋଜନା ହୋଇଥିଲେ ବି କାହିଁକି ବାଟ ହୁଡ଼ୁଛି ବିକାଶ, ତାହାକୁ ନେଇ ପ୍ରଶ୍ନଚିହ୍ନ ସୃଷ୍ଟି ହୋଇଛି। ଏହି ଗାଁରେ ବହୁତ ସମସ୍ୟା ଲାଗି ରହିଛି, ସେଥିମଧ୍ୟରୁ ମୁଖ୍ୟ ସମସ୍ୟା ଆବାସ ଯୋଜନା। ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀକୁ ଘର ମିଳିନାହିଁ, ବାକି ରହିଲା ଦେଖିବା ପାଇଁ କେବେ ସରକାରୀ ଯୋଜନା ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚୁଛି। ମୌଡ଼ା ନିର୍ବାଚନ ମଣ୍ଡଳୀ ମହୁଲିରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।